ଆଜି କଣ ହେଇଛି? ମତେ ପଚାରିବା। ମତେ ପଚାରୁଛୁ? ଗୋଟେ ମାଛ ଦେବେ। ଆଗରେ ଦିଅ। ସବୁ ମତେ ଖାଇଦେ, ମୁଁ ଖାଇବି। ମୁଁ ଖାଇବି। ମୁଁ ଖାଇବି। ଆଗରେ ଦିଅ। ସବୁ ଖାଇଦେବୁ ଆଉ ବିଲେଇ ଦେବୁ ଆଉ ଭାତ କଣ ଦେଲା କଣ ଲଗେଇ ଭାତ ଖାଇବୁ ମାଛ ଅଛି? ମାଛ ଦେଲେ କଣ ହବ ତୁ ସବୁ ଖାଇଦେବୁ ବିଲେଇ ତ ସବୁ ଦେଇଦେବୁ ଆଉ ଖାଇବା କଣ ଆଉ ମାଛ ଅଛି? ଭାତ କଣ ଲଗେଇ ଆଉ ମାଛ ଅଛି? ମାଛ କୋଉଠି ଅଛି ଏଇଟା ମାଛ ଏତିକି ଅଛି ସବୁ ତ ବିଲେଇ ଦେଇଦେଲେ ତୁ ତ ଖାଇଦେବୁ କଣ ଖାଇବୁ ଏଇଟା ଅଛି?